ଆଜିର ଦିନଟି ଆରମ୍ଭ କରିଦେଇଥିଲି ଠାକୁରଙ୍କ ପୂଜାରୁ। କାହିଁକିନା ଦୁଃଖ ସବୁ ଭୁଲି ହେଇଯାଏ ତାଙ୍କୁ ସ୍ମରଣ କରିବାରୁ। ତାପରେ ସକାଳୁ ଆଉ କ'ଣ ଖାଇବି, ଖାଇ ଦେଇଥିଲି ଟିକେ ବିସ୍କୁଟ୍। ସ୍ୱାମୀ ନ ଉଠିବାରୁ ତାଙ୍କୁ ଉଠେଇଥିଲି ଯାଇ କରି କୁତୁ କୁତୁ। ଓଃ, ମୋ ସ୍ୱାମୀଙ୍କ ନିଦ ଦେଖ ଯେମିତି ବର୍ଷେ ହେଲା ଶୋଇନଥିଲେ। ପରେ ଝିଅ ପାଇଁ ଖାଇବାରେ କରିଦେଇଥିଲି ଟିକେ ଦଲିଆ। ଛାତ ଉପରକୁ ହେଉଛି ବହୁତ ଦିନ ହେଲା ବୁଲି ଆସିନୁ ଲୋପା, ଆ ଟିକେ ବୁଲିଆ। ଆଉ ହେଳା କ'ଣ ପାଇଁ? ଛାତ ଉପରକୁ ଯାଇଥିଲୁ ମା ଝିଅ ବୁଲି। କାଳେ ଆଜି ବି ମାଙ୍କଡ଼ ତଳେ ପଳେଇ ଆସିଲି କି ବୋଲି। ଦେଖିଦେଲୁ ସୂର୍ଯ୍ୟ, ଗଛଲତା, ଫୁଲଫଳ କେତେ। ମା ଝିଅ ହେଇଥିଲୁ ଟିକେ ମନ ଖୁସିରେ ଗେଲ ସତେ। ଇଏ ପୁରା ମା ଝିଅର ପ୍ରେମ। ତାପରେ ଚାଲିଗଲି ପେଟ କଥା ବୁଝିବା ପାଇଁ। ସ୍ୱାମୀ ତ ଆଣିଦେଇଥିଲେ ବରା ଆଳୁଚପ, ମୋ ମନ କଥା ଜାଣେ। ଖାଇବାଟା ପୁରାପୁରି ଟେଷ୍ଟି, ପୁରାପୁରି ଜମିଗଲା ତ ଆଉ। ହେଇଲୋ, ଆଉ ବାପୁ ଝିଅ କେବେଠୁ ପରିବା ବିକିଲେଣି ମ? କାହିଁ ତ ମୁଁ ଜାଣିପାରିଲିନି। ନାଇଁ ହେ ସାଙ୍ଗମାନେ, ଏଇଟା ଆମ ଫ୍ୟାମିଲି ପିକନିକ୍ର ବନ୍ଦୋବସ୍ତ ଚାଲିଛି। ସବୁ ପରିବା ଅଣା ହେଇକି ଆମ ଘରେ ଠୁଳ କରାହେଇଛି। ବହୁତ ଜଲ୍ଦି ପିକନିକ୍ରେ ଦେଖାହେବା ଫ୍ରେଣ୍ଡସ୍। ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନିହାତି ଆଣିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।